ମହାମହିମ ରାଜ୍ୟପାଳ ରଘୁବର ଦାସ ଜଗତସିଂହପୁର ଜିଲ୍ଲା ଗସ୍ତ କରି ବିଭିନ୍ନ ସ୍ଥାନ ବୁଲି ଦେଖିଥିଲେ। ରାଜ୍ୟପାଳ ପ୍ରଥମେ ରଘୁନାଥପୁର ବ୍ଲକ ଛପଡ଼ା ପଞ୍ଚାୟତ ଜୟପୁର ବନଗ୍ରାମ ପରିଦର୍ଶନ କରି ବୁଣାକାରମାନଙ୍କ ସହିତ ଆଲୋଚନା କରିଥିଲେ। ପରେ ପରେ ତିର୍ତ୍ତର ବ୍ଲକ ତରଜଙ୍ଗା ପଞ୍ଚାୟତ ସରକାରୀ ହାଇସ୍କୁଲ ତରଜଙ୍ଗା ଏବଂ ଅଙ୍ଗନବାଡ଼ି କେନ୍ଦ୍ର ବୁଲି ଦେଖିଥିଲେ। ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠରେ ପହଞ୍ଚି ମା ସାରଳାଙ୍କର ଦର୍ଶନ କରିଥିଲେ। ମା ସାରଳାଙ୍କ ପଣ୍ଡା ସେବାୟତମାନେ ରାଜ୍ୟପାଳଙ୍କୁ ଫୁଲ ଚନ୍ଦନ ଦେଇ ସ୍ୱାଗତ ଜଣାଇଥିଲେ। ମା ସାରଳାଙ୍କ ଦର୍ଶନ ସାରିବା ପରେ ରାଜ୍ୟପାଳ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରି ରୋଗୀମାନଙ୍କୁ ଭେଟି ଭଲମନ୍ଦ ବୁଝିବା ସହିତ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀମାନଙ୍କ ସହିତ ଆଲୋଚନା କରିଥିଲେ। ମହିଳା ସ୍ୱାସ୍ଥ୍ୟକର୍ମୀ ଏବଂ ଉପସ୍ଥିତ ମହିଳାମାନଙ୍କୁ କେତେକ ପରାମର୍ଶ ଦେଇଥିଲେ। ପରେ ପରେ ରାହାମାଠାରେ ନିୟନ୍ତ୍ରିତ ବଜାର କଲ୍ୟାଣ ମଣ୍ଡପରେ ଆୟୋଜିତ ଚାଷୀ ଏବଂ ମତ୍ସ୍ୟଚାଷୀମାନଙ୍କ ସହିତ ଆଲୋଚନା କରିଥିଲେ। ରାହାମାରେ ଚାଷୀମାନଙ୍କ ସହ ଆଲୋଚନା କରିବା ପରେ ରାଜ୍ୟପାଳ ପାରାଦୀପ ଅଭିମୁଖେ ଗସ୍ତ କରିଥିଲେ। ରାଜ୍ୟପାଳଙ୍କର ଗସ୍ତକୁ ନେଇ ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିବା ବେଳେ ବିଭିନ୍ନ ସ୍ଥାନରେ ରାଜ୍ୟପାଳଙ୍କୁ ସ୍ୱାଗତ ସମ୍ବର୍ଦ୍ଧିତ କରାଯାଇଥିଲା। ତିର୍ତ୍ତୋଲରୁ ମାଗତ ପରିଡ଼ା ଓଡ଼ିଶା ମୋବାଇଲ ଟିଭି। କାଞ୍ଚନ ଶୁକ୍ଳ ଧାନ୍ୟ କୁଳାଂ କୁର୍ବନ୍ତୁ ତେ ମଙ୍ଗଳଂ ଶେଖରାଂ ଚତୁର୍ଭୁଜାଂ ଖଙ୍ଗଂ ଚକ୍ରଂ ଧରଂ ବାଳଂ ସ୍ୱରୂପିଣୀ ଉଦ୍ୟତ ତ୍ରିଶୂଳ ନିର୍ଭିନଂ ମହିଷାଂ ସିଂହ ବାହିନୀ ମୁକୁତା ଦାମଳ ଶତକଣ୍ଠା ମଣିର୍ ଭିସ୍ତୁତି ପାଠକି।